ବ୍ରେକ୍ପର ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣିଥରେ ସ୍ୱାଗତ। ଶହୀଦ ଯବାନଙ୍କୁ ଦିଆଗଲା ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଶହୀଦ ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଆଜି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ବେଳୁଟୁକୁରୀ ଗ୍ରାମର ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ସମେତ ବେଳୁଟୁକୁରୀ ଥାନାର ସମସ୍ତ ପୋଲିସ କର୍ମଚାରୀ କ୍ୟାଣ୍ଡେଲ ମାର୍ଚ୍ଚରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମ ମଧ୍ୟରେ ଥିବା ନାଟ ମଣ୍ଡପ ସମ୍ମୁଖରେ ପହଞ୍ଚି 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ଦିବସରେ ଗ୍ରାମର କୁନି କୁନି ଶିଶୁମାନେ ଦେଶାତ୍ମକ ବୋଧ ସଙ୍ଗୀତ ଗାନ କରିଥିଲେ। ଭାରତର ଜାମ୍ମୁ କାଶ୍ମୀରରେ ପୁଲୱାମାଠାରେ ଯେଉଁ 44 ଜଣଙ୍କର ସୋଲଜରମାନଙ୍କର ନରସଂହାର କରିଛି ପାକିସ୍ତାନ, ଆଜି ଆମେ ଏଠି ସମସ୍ତ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତା ଛଡ଼ା ଆଜି ଏଇ ଭାରତ ମାଟି ଛୁଇଁକି ପ୍ରତିଜ୍ଞା କରୁଛୁ, ଯଦି ଦରକାର ପଡ଼େ ପ୍ରତ୍ୟେକ ଭାରତୀୟ ଜଣେ ଜଣେ ସୈନିକ ହୋଇକି ତୁମ ଉପରେ ଭାରି ପଡ଼ିବେ। ଆଉ ମାସୁଦ ଆଜାର ଆଉ ସମସ୍ତ ଆତଙ୍କବାଦୀମାନଙ୍କୁ ଏହା ପ୍ରତ୍ୟେକ ଭାରତୀୟ ତରଫରୁ ଗୋଟେ ୱାର୍ଣ୍ଣିଂ। समस्त बेलुटी जीपी के आज जो आतंकवादी हमला किए हैं, करवाए हैं पाकिस्तान वाले, अनजान में हमारा नौजवान 44 जन जो शहीद हुए हैं उनका हम निंदा करते हुए हम भारत सरकार को अनुरोध करते हैं कि इसका कड़ा से कड़ा जवाब दे और हम सभी से संदेश उसके पास जाए। ଶିକ୍ଷକ ମାନଙ୍କ ଅବହେଳା ଯୋଗୁଁ ପିଲାଙ୍କ ଭବିଷ୍ୟତ ଧୀରେ ଧୀରେ ଏବେ ଅନ୍ଧାର ହେବାରେ ଲାଗିଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ସୁନାପୁର ଗ୍ରାମ ପଞ୍ଚାୟତ ମହୁଳପଦର ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ 3ଟି କଠୋର ଥିବାବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ତେବେ 2ଟି ଶିକ୍ଷକ ଥିବାବେଳେ 43 ଜଣ ଛାତ୍ରଛାତ୍ରୀ ମଧ୍ୟ ରହୁଛନ୍ତି। ହେଲେ ସମସ୍ତେ ପଢ଼ିବେ, ସମସ୍ତେ ପଢ଼ିବେ ଶୁଣିବାକୁ ବହୁତ ଭଲ ଲାଗୁଥିଲା ବେଳେ ଏଠି ଶିକ୍ଷକମାନେ ଶିକ୍ଷା ପ୍ରଦାନ ନକରି ସ୍କୁଲରେ ତାଲା ପକାଇ ସ୍କୁଲ ବାରଣ୍ଡା ଉପରେ ବସିଥିବା ଦେଖିବାକୁ ମିଳିଛି। ଶିକ୍ଷକମାନଙ୍କ ଅବହେଳା ଯୋଗୁଁ 43 ଜଣ ଛାତ୍ରଛାତ୍ରୀରୁ 9 ଜଣ ଛାତ୍ରଛାତ୍ରୀ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସୁଛନ୍ତି। ହେଲେ ସ୍କୁଲରେ ଶିକ୍ଷକମାନେ ତାଲା ପକାଇ ବାରଣ୍ଡାରେ ବସିଥିବା ଦେଖି ଛାତ୍ରଛାତ୍ରୀମାନେ ମଧ୍ୟ ବାହାରେ ବୁଲାଚଲା କରୁଥିବା ଦେଖିବାକୁ ମିଳିଛି। କାଲି ମୁଁ ନେଇଥାଏ ଆଜ୍ଞା, ସେଇଟା ଭୋଜନର ଅବହେଳା ଏଟା କହିନେବାର, ଆଉ ସ୍କୁଲ ଟାଇମ୍ ବି କେତେବେଳେ ହେଲେ ସେଟା ବି ନେଇଥାଏ, କାହିଁକି ମୁଁ ଗୋଟେ ଅଲଗା ଆମର ଯାତ୍ରା ପ୍ରୋଗ୍ରାମ ଥିଲା ସେମିତି ପଳେଇଥିଲି, ତ ସେଥିଲାଗି କାଲିର କଥା ବୋଲି କହିନେପାରେ। ନୂଆପଡ଼ା ଜିଲ୍ଲା ବୋଡ଼େନ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣଠାରେ 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ଅତିଥି ଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଲମ୍ବଧର ନିଆଳ ଜିଲ୍ଲା ପରିଷଦ ସଭ୍ୟ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରେମଶିଳା ନାଗ, ବୋଡ଼େନ ସରପଞ୍ଚ ନୃପରାଜ ତାଣ୍ଡି ଏବଂ ଗୟାଧର ମହାନ୍ତି ଓ ମୁଖ୍ୟ ବକ୍ତା ଭାବରେ ଇନ୍ଦ୍ରମଣି ପାଣିଗ୍ରାହୀ, ବୋଡ଼େନ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୁଖ ଓ ଶିଶୁ ମନ୍ଦିର ସଭାପତି ସୁଜନେଶ୍ୱର ସିଂ, ମଲ୍ଲିକ ସମ୍ପାଦନା ରୋହିତ କୁମାର, ଦଣ୍ଡସେନା ପ୍ରମୁଖ ଉପସ୍ଥିତ ଥିଲେ। ପଦ୍ମପୁର ସ୍ଥିତ ରାଜବଡ଼ା ସମ୍ବର ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ପଦ୍ମପୁର ସ୍ପୋର୍ଟସ୍ ଏଣ୍ଡ କଲଚରାଲ ଆସୋସିଏସନ ତରଫରୁ ସ୍ୱର୍ଗତ କିଶୋର ସାହୁଙ୍କ ନାମରେ ପ୍ରଥମ କିଶୋର ମେମୋରିଆଲ କବାଡ଼ି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ମୋଟ 5ଟି ଏବଂ ଛତିଶଗଡ଼ରୁ 3ଟି ଦଳ ଅଂଶଗ୍ରହଣ କରିଥିଲେ। ଯୁବପିଢ଼ିଙ୍କ ନିଶା ମାର୍ଗରୁ ସୁସ୍ଥ ଜୀବନ ପାଇଁ ପ୍ରେରିତ କରିବା ସହ ଏହି ଟୁର୍ଣ୍ଣାମେଣ୍ଟକୁ ଅନୁଷ୍ଠିତ କରାଯାଉଛି ବୋଲି ଆୟୋଜକ କମିଟି ତରଫରୁ କୁହାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ବହୁ ପ୍ରତିଭାଶାଳୀ ରାଜ୍ୟ ତଥା ରାଷ୍ଟ୍ରୀୟ ସ୍ତରରେ ଭାଗ ନେଇଥିବା କବାଡ଼ି ଖେଳାଳିମାନେ ମଧ୍ୟ ଭାଗ ନେଇଥିଲେ। ବହୁତ ଭଲ ଲାଗିଲା, ଏଇନା ଅର୍ଗାନାଇଜେସନ ବହୁତ ଭଲ ଥିଲେ, ପବ୍ଲିକ ବହୁତ ଭଲ ଥିଲା, ସବୁକିଛି ବହୁତ ଭଲ ଲାଗିଲା। ପହିଲା ତ ଯିଏ ବି ଖେଳିବା କବାଡ଼ି ତାଙ୍କର ଶାରୀରିକ ବହୁତ ଭଲ ରହିବା, ତାପରେ ଯିଏ କବାଡ଼ି ଖେଳୁଛି ତାକି ଦୁନିଆ ଜାଣିଛି ପୁରା, ଆଉ ବଡ଼ ମାନେ ଯେବେ ଖେଳିବେ ତାପରେ ଛୋଟ ମାନେ ଖେଳିବା ଲାଗି ଇଚ୍ଛା କରିବେ। କବାଡ଼ି ଖେଳିଲେ ଯଦି ଭଲ ଲାଗ୍ସି ନା ସମସ୍ତଙ୍କୁ ଇଚ୍ଛା ଲାଗ୍ସି। 15 ବର୍ଷ ହେଲା ଖେଳି ଆସିଛି, ନ୍ୟାସନାଲ ବି ଖେଳି ସାରିଛି, ମୋ ସାଙ୍ଗରେ ଅଛନ୍ତି ସୋଭିତ କୁମାର ଲୋହା ବର୍ତ୍ତମାନ ଯିଏକି ବେଙ୍ଗଲୋର ଯାଇକି ନ୍ୟାସନାଲ ଖେଳିକି ଆସିଛନ୍ତି, ଆଉ ଆମ ଜଣେ ଆଉ ଜଣେ ପ୍ଲେୟାର ଅଛନ୍ତି ବିନୋଦ କୁମାର ସତନାମୀ ଯିଏକି ବର୍ତ୍ତମାନ ସିନିୟର ନ୍ୟାସନାଲ ଖେଳି ଯାଇଛନ୍ତି, ସେ ଆମ ଟିମ୍ରେ ନଥିଲେ, ଟିକେ ଖେଳଟା ବିଗିଡ଼ି ଯାଇଥିଲା, ପୁଣି ଆମେ ପଛରେ ଟାଇମ୍ ଆଉଟ୍ ନେଇକି ଖେଳଟାକୁ ସୁଧାରିବା ପାଇଁ ଚେଷ୍ଟା କରିଥିଲୁ ଆଉ ମ୍ୟାଚ୍ରେ ୱିନ୍ କରିଥିଲୁ। ନ୍ୟାସନାଲ ସ୍ତରରେ ତ ଏମିତି ବହୁତ କିଛି ମ୍ୟାଚ୍ ଖେଳି ସାରିଛୁ, ନ୍ୟାସନାଲ ସ୍ତରରେ ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳି ସାରିଛୁ, କିନ୍ତୁ ଆଜି ପଦମପୁରରେ ଆମ ଏଇ ଅଞ୍ଚଳରେ ଲୋକାଲ ଅଞ୍ଚଳରେ ଏମିତି ଟୁର୍ଣ୍ଣାମେଣ୍ଟ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜିଂ କରାଯାଇଥିଲା, ସେଥିରେ ଆମେ ବହୁତ ଖୁସି ହୋଇଥିଲୁ ଆଉ ଏଠିକାର କାଉଡ୍ସକୁ ବହୁତ ଥ୍ୟାଙ୍କସ୍ କହିମି। ପୁଲୱାମାଠାରେ ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ଆତ୍ମଘାତୀ ଆକ୍ରମଣରେ ଦେଶର 42 ଜଣ ଯବାନ ପ୍ରାଣ ହରାଇଥିବା ବେଳେ ଶହୀଦ ଯବାନଙ୍କ ନିମନ୍ତେ ପିପିଲି ସହରରେ ଜୟ ଯବାନ ବନ୍ଦେ ମାତରମ ଭାରତ ମାତା କି ଜୟ, ଶହୀଦ ହୋଇଥିବା ସେନାମାନଙ୍କୁ ଅମର ହେ ବୋଲି ସ୍ଲୋଗାନ ଦେଇଥିଲେ। ଗଲିଗଲି ମେ ଚୋର ହେ ପାକିସ୍ତାନ ଚୋର ହେ,
ପାକିସ୍ତାନ ମୁର୍ଦ୍ଦାବାଦ ଏପରି ବିଭିନ୍ନ ସ୍ଲୋଗାନ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ପିପିଲି ସହର। ପିପିଲି ବଜାର କମିଟି ମେମ୍ବର ପକ୍ଷରୁ ଆୟୋଜିତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ପିପିଲିର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଅଶୋକ ଅଗ୍ରୱାଲ, ଧୀରେନ୍ଦ୍ର ସାମନ୍ତରାୟ ପ୍ରମୁଖ ଯୋଗଦାନ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ଅମର ଆତ୍ମାର ସଦ୍ଗତି କାମନା କରି ଆତଙ୍କବାଦୀଙ୍କ ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଥିଲେ। ଯେଉଁ ବୀର ଯବାନମାନଙ୍କର ଶହୀଦ ହୋଇଯାଇଛି ସେଥିପାଇଁ ସର୍ବଭାରତୀୟ ସ୍ତରରେ ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନକୁ ବନ୍ଦ ରଖାଯାଇଛି। ପିପିଲିର ବଜାର କମିଟି ଏବଂ ଶ୍ରୀଦେଶ୍ୱର କମିଟି ଏବଂ ସମସ୍ତ ବ୍ୟବସାୟୀମାନେ ଆଜି ଆମେ ବଜାର ବନ୍ଦ ରଖି କ୍ୟାଣ୍ଡେଲ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଆମେ ପାକିସ୍ତାନ ବିରୁଦ୍ଧରେ ସମସ୍ତ ସ୍ୱର ଉତ୍ତୋଳନ କରୁଛୁ। ଏହାର ନିହାତି ପକ୍ଷରେ ପାକିସ୍ତାନ ପ୍ରତି ଯାହା ଦରକାର ସେ ଦେଶକୁ ଧ୍ୱଂସ କରିବା ପାଇଁ ଆମେ ସମସ୍ତ ଭାରତୀୟ ମଧ୍ୟ ଏକତ୍ରିତ ହେଉଛୁ। ଆମେ ବ୍ୟବସାୟୀମାନେ ସମସ୍ତ ଅର୍ଥ ବାହୁବଳରୁ ଆରମ୍ଭ କରି ସମସ୍ତ ପାଇଁକି ଆମେ ଏକତ୍ରିତ ହେଇଛୁ। ଅର୍ଥ ବାହୁବଳ ସମସ୍ତେ ଆମେ ଜୀବନ ଦେବା ପାଇଁ ଭାରତ ପାଇଁକି ଆମେ ଏକତ୍ରିତ ହେଇଛୁ। ସେପରି ପିପିଲି ବ୍ଲକ ପାଣିଦୋଳ ପଞ୍ଚାୟତ ମଠ ସାଇଟରେ ପୁଲୱାମା ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ମା ଦୁର୍ଗା କ୍ଲବର ସମସ୍ତ ସଦସ୍ୟ ଓ ମଠସାହି ଗ୍ରାମର ଶତାଧିକ ଯୁବକଙ୍କ ସହ ସୁକାନ୍ତ ନାୟକ ପ୍ରମୁଖ ଯୋଗଦାନ ଦେଇଥିଲେ। ଗ୍ରାମ ପରିକ୍ରମା କରି ଦୁର୍ଗାଙ୍କ ମନ୍ଦିର ସମ୍ମୁଖରେ ପାକିସ୍ତାନ ମୁର୍ଦ୍ଦାବାଦ ଓ ଇମ୍ରାନ୍ ଖାନ୍ ମୁର୍ଦ୍ଦାବାଦର ସ୍ଲୋଗାନ ମଧ୍ୟ ଦିଆଯାଇଥିଲା। ଗରିବ ଅସହାୟ ମହିଳାମାନଙ୍କୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାର ବହୁ ଯୋଜନାମାନ ପ୍ରସ୍ତୁତ କରି ନାରୀ ସଶକ୍ତିକରଣ ମାଧ୍ୟମରେ ବହୁ ଡିଣ୍ଡିମ ପିଟି ଚାଲିଛନ୍ତି। ହେଲେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ପାଚିକା ସହାୟକ ଭାବେ କାର୍ଯ୍ୟ କରୁଥିବା ବହୁ ମହିଳା ଆଜି ବି ନିଜର ସର୍ବନିମ୍ନ ମଜୁରୀ ଓ ବିଭିନ୍ନ ସମସ୍ୟାକୁ ନେଇ ପୋଲସରା ତହସିଲ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ନିଜର ଦାବି ଜଣାଇଛନ୍ତି। ଶହ ଶହ ପାଚିକା ସହାୟିକା ମହିଳାମାନେ ନିଜେ ନିଜର ସମସ୍ୟାଗୁଡ଼ିକ ନେଇ ହାତରେ ଲାଲ ଝଣ୍ଡା ଧରି ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଦୈନିକ ମଜୁରୀ ଭାବରେ ରାଜ୍ୟ ସରକାର ସର୍ବନିମ୍ନ ମଜୁରୀ 220 ଟଙ୍କା ଘୋଷଣା କରିଛନ୍ତି। ହେଲେ ପାଚିକା ସହାୟକମାନେ ଏଠି ଦୈନିକ 6 ଘଣ୍ଟା ଧରି ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ ରନ୍ଧନ କାର୍ଯ୍ୟ କରି ଦୈନିକ 44 ଟଙ୍କା ମଜୁରୀ ପାଉଛନ୍ତି, ଯାହାକୁ ନେଇ ପାଚିକା ସହାୟକମାନେ ନିଜେ ନିଜ ପରିବାର ପ୍ରତିପୋଷଣ କରିବାରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି। ଏସବୁ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୋଲସରା ତହସିଲଦାର ଓ ବିଡିଓଙ୍କୁ ନିଜର ଦାବିପତ୍ର ପ୍ରଦାନ କରିଛନ୍ତି। ସମସ୍ତ ଚାକିରିଆ ମାନଙ୍କର ଦରମା ବଢ଼େଇଲେ ଏମାନେ କ'ଣ ପାପ କରିଛନ୍ତି ଯେ ଏମାନଙ୍କର ସରକାର ଦରମା ବଢ଼ାଉନାହାନ୍ତି? ତେଣୁ ଆମର ଆଜି ସର୍ବନିମ୍ନ ଯେଉଁ କି ସରକାର ଘୋଷଣା କରିଛନ୍ତି କମ୍ ସେ କମ୍ ସେହି ଦରମା ଏ ପାଚିକା ସଂଘକୁ ଦିଆଯାଉ। ଯଦି ସର୍ବନିମ୍ନ ଦରମା ନ ଦେବେ ଆଗାମୀ ଦିନରେ ଅନଶନ ବହୁତ ତୀବ୍ରତର ହେବ ଆଉ କାର୍ଯ୍ୟବନ୍ଦ ବି ହେବାର ନିଶ୍ଚିତ ଆଶା ଅଛି। ଆଉ ଯଦି ସରକାର ସର୍ବନିମ୍ନ ଦରମା ଘୋଷଣା କରିବେ ତାହେଲେ ଆମେ ଖୁସି ହେବେ ଆଉ ବୀମାଭୁକ୍ତ କରାଯାଉ। 82 ଟଙ୍କା ଦେଉଛନ୍ତି ସରକାର, ଆମେ କିପରି ବଞ୍ଚିବୁ? ଆମକୁ 220 ଟଙ୍କା ମଜୁରୀ ଦରକାର, ଆମର କଥା କୌଣସି ଶୁଣୁନାହାନ୍ତି। କାଗଜପତ୍ର ଦେଉଛୁ, ଦାବି କରୁଛୁ, ହେଲେ କୌଣସି ଶୁଣୁନାହାନ୍ତି। ଆମେ ଯେଉଁ ପାଚିକ ସହାୟକ ରଖିଲେ ଆମେ ଯୁବା ବୟସରେ ରହିଲୁ, ଆମେ କ'ଣ ଯାଇକି ଆର ଖଟି ପାରିଲୁ? ନା 5 ଟଙ୍କା କାହାରୁ ଆଣିପାରିଲୁ? ନା ଆମକୁ କିଏ ଦେଲା? ଆମେ କେମିତି ବଞ୍ଚିବୁ? କାଶ୍ମୀରର ପୁଲୱାମାରେ ପ୍ରାଣ ହରାଇଥିବା 42 ଜଣ ବୀର ଯବାନଙ୍କ ପ୍ରତି ସାରା ଭାରତବର୍ଷ ଅଶୁଳ ଶ୍ରଦ୍ଧାଞ୍ଜଳି ମାଧ୍ୟମରେ ଆତ୍ମହରା ଉଠିଛି, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ପୋଲିସରା ଅଞ୍ଚଳର ସୁବୁଦ୍ଧି ସାହିର ପୂର୍ବତନ କାଉନସିଲର କେ କୈଳାସ ପାତ୍ର, ମନୋଜ କୁମାର ଘଡ଼େଇ, କେ ରମେଶ ଚନ୍ଦ୍ର ପାତ୍ର, କେ ସାହେବ ପୃଷ୍ଟିଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ମିଶି ଛାତ୍ରଛାତ୍ରୀ, ଶିକ୍ଷକ, ବୁଦ୍ଧିଜୀବୀମାନେ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ପୋଲିସରା ସହରରେ ମୁଖ୍ୟ ସଡ଼କ ପରିଭ୍ରମଣ କରି ଶହୀଦ ଯବାନମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆଜି ରାୟଗଡ଼ା ଜିଲ୍ଲାର ବିଜେପି ପକ୍ଷରୁ ଜମ୍ମୁ କାଶ୍ମୀର ପୁଲୱାମା ମଠରେ ଆତଙ୍କବାଦୀ ଆତ୍ମଘାତୀ ଆକ୍ରମଣରେ ଶହୀଦ ହୋଇଥିବା ଆମ ଭାରତୀୟ ବୀର 44 ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ସ୍ଥାନୀୟ କପିଳାସ ଛକଠାରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏବଂ ପାକିସ୍ତାନକୁ ଜଡ଼ା ଶବ୍ଦରେ ପ୍ରତିବାଦ କରିବା ସହ ନିଲଜ ପାକିସ୍ତାନକୁ ଉଚିତ ଜବାବ ମିଳିବ ବୋଲି ରାଷ୍ଟ୍ରୀୟ ଏସ୍ଟି ସେଲର ଉପସଭାପତି ଶ୍ରୀ କାଳିରାମ ମାଝୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସମସ୍ତ ରାୟଗଡ଼ା ଜିଲ୍ଲା ବିଜେପି କର୍ମୀମାନେ ଯୋଗଦାନ ଦେଇଥିଲେ। ଚଉଦ ତାରିଖ ଦିନ ସିଆର୍ପିଏଫ୍ ଯବାନମାନଙ୍କୁ ଯେଭଳି ଭାବରେ ଆତଙ୍କବାଦୀମାନେ ନିର୍ମମ ହତ୍ୟା କଲେ ତାକୁ ଦୃଢ଼ ନିନ୍ଦା କରୁଛି ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲା। ତାର ଦୃଢ଼ ଜବାବ ଦେବେ, ନରେନ୍ଦ୍ର ମୋଦି ଏକଥା କହିଛନ୍ତି। ଏବଂ ସିଆର୍ପିଏଫ୍ ଯବାନ ସାଙ୍ଗରେ, ଦେଶ ସୁରକ୍ଷା ବଳ ସାଙ୍ଗରେ ଭାରତୀୟ ଜନତା ପାର୍ଟି ତାଙ୍କର ନୈତିକତା ଦୃଷ୍ଟିକୋଣରୁ, ତାଙ୍କର ସାହସ ଦେବା ଦୃଷ୍ଟିକୋଣରୁ ପରିବାରକୁ ସମବେଦନା ଜଣାଇ ଭାରତୀୟ ଜନତା ପାର୍ଟି ଆଜି ନୀରବ 2 ମିନିଟ୍ ପ୍ରାର୍ଥନା କଲା। ତା ସହିତ ତାଙ୍କର ସାଥିରେ ସବୁବେଳେ
ରହିବ ଏବଂ ଦୃଢ଼ ଜବାବ ଦେବ ଭାରତୀୟ ସେନା। ସେହିପରି ରାୟଗଡ଼ା ଜିଲ୍ଲାର ମୁସଲିମ ଆସୋସିଏସନ ପକ୍ଷରୁ ଜାମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀଙ୍କ ଆତ୍ମଘାତୀ ଆକ୍ରମଣରେ ଶହୀଦ ହୋଇଥିବା ଆମ ଭାରତୀୟ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ନଗର ପରିକ୍ରମା କରି 2 ମିନିଟ୍ ନିରବ ପ୍ରାର୍ଥନା ଓ ଯବାନମାନଙ୍କ ଆତ୍ମାକୁ ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ ପୂଜା କରାଯାଇଥିଲା ଏବଂ ପାକିସ୍ତାନକୁ ଉଚିତ ଶିକ୍ଷା ଦେବା ପାଇଁ ଭାରତ ସରକାରଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମଟି ସଭାପତି ଜାକିର ଖାନ, ସମ୍ପାଦକ ଜାକିର ହୁସେନ ଏବଂ ଧର୍ମଗୁରୁ ଏସ୍କେ ମହବୁବ ଆଲାମଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏହି ଶୋକ ସଭାରେ ଯୋଗ ଦେଇ ମୁଁ ପୁଲୱାମାରେ ଯେତେ ଶହୀଦ ହୋଇଛନ୍ତି, ଆମର ଭାରତର ଯେତେ ଲୋକ ଶହୀଦ ହୋଇଛନ୍ତି, ସେମାନଙ୍କ ଆତ୍ମଶାନ୍ତି ପାଇଁ ମୁଁ ଆଜି ଏହି ଆୟୋଜନ କରିଅଛି। ଏହି ଆୟୋଜନରେ ଆମର ମୁସଲିମ ଭାଇମାନେ ଆଉ ଆମର କମିଟିର ଭାଇମାନେ ସବୁ ଯୋଗ ଦେଇ ଏହି ଶୋକ ସଭାକୁ ସାଫଲ୍ୟ କରିଛନ୍ତି। ଆମେ ମହିଳା ତରଫରୁ ଆମର ଆମେ ଯଦି ପିଲାକୁ ଜନ୍ମ କରୁଛୁ ମାୟା ଛାଡ଼ିକି ଆମେ ଦେଶ ଲାଗି ଆମର ପିଲାମାନଙ୍କୁ ପଠାଉଛୁ ସେନା ସୁରକ୍ଷା ପାଇଁ, ଆମ ସୁରକ୍ଷା ପାଇଁ। ଯେତେବେଳେ ତାଙ୍କେ ଭାବୁଛନ୍ତି ଏ ପ୍ରକାର ଆକ୍ରମଣ କରିଲେ ସୈନିକମାନେ ମାଆମାନେ ଡରିଯିବେ ଆଉ ନିଜ ଛୁଆକୁ ପଠେଇବେ, କିନ୍ତୁ ସେମାନେ ଚିନ୍ତା କରି ରଖିଥାନ୍ତୁ ମନରେ ଯେ ଗୋଟେ ଛୁଆ ଯଦି ଆମେ ହରେଇଛୁ ଆହୁରି 10 ଛୁଆମାନେ ଆମର ଯିବେ ସେନା ଆମ ଦେଶ ସୁରକ୍ଷା ପାଇଁ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ରାତି 9ଟାରେ ରହିଛି ଖବର 8 9। ରହୁଛୁ, ନମସ୍କାର।